কে কাকা সে বুড়িটা কে? আরে অজ, তুই যদি জানিব সে কে তাহলে তো পাদ তলর মাটি খসি যাব। মানে সে হচ্ছে তো দুশো দিন গর্ভে ধরে জন্ম ଦେଇଥିବା এই কাকা তুমি মিছা কହୁଛ কাকা, তুমি মিছা কହୁଛ। হয় অজ, ଯୋଉଦିନ ତୁ ତାକୁ ଘରେ ନେଇ ଆସିଲୁ ସେଇଦିନ ତା ପରିଚୟ ଦେଇଥିଲା। ସେତେ ଦିନ ମୋ ପାଖରେ ରହିଲ, ହେଲେ କାହିଁକି ମତେ ପୁଅ ବୋଲି କହିଲେନି କାକା? କାହିଁକି? କାହିଁକି କେଜାଣି ସେ ପରିଚୟ ଦେବାକୁ ମନା କରିଥିଲା। ମୁଁ ସବୁ ଜାଣି ସୁଦ୍ଧା ତତେ ମୁଁ କିଛି କହିପାରିଲି କାକା। ହରେ ସବୁ ଜାଣିଥିଲି ହେଲେ କହିପାରିଲିନି। ମତେ ତୁ କ୍ଷମା କରିଦେଉଛୁ, ମତେ ତୁ କ୍ଷମା କାକା ସବୁ ଜାଣି ସୁଦ୍ଧା କିଛି କହିଲେନି କାକା। ବହୁତ ବଡ଼ ଭୁଲ କରିଦେଲ କାକା, ବହୁତ ବଡ଼ ଭୁଲ କରିଦେଲ। ନାଇଁ କାକା ନାଇଁ, ମୋ ମାଆକୁ ଯେମିତି ହେଲେ ମୁଁ ନିଶ୍ଚୟ ଫେରେଇ ଆଣିବି। ମୋ ମାଆକୁ କୁଆଡ଼େ ଯିବାକୁ ଦେବିନି କାକା, କୁଆଡ଼େ ଯିବାକୁ ଦେବିନି। ଚାଲ କାକା, ମୁଁ ନିଶ୍ଚିତ ଫେରେଇ ଆଣିବି। ଚାଲ।